ଭାରତ ଫାଇନାଲ ହାରିଲେ ଆମକୁ ଶାନ୍ତି ମିଳିବ, ନହେଲେ ଭାରତର ଗର୍ବ କେବେ ଭାଙ୍ଗିବନି। ଏମିତି କହି ଭାରତୀୟ ଦଳକୁ ତାଚ୍ଛଲ୍ୟ କରିଛନ୍ତି ବାବର ଆଜମ। ସେ କହିଛନ୍ତି, ଯଦି ଭାରତ ଫାଇନାଲ ଜିତେ ତାହେଲେ ମୁଁ ନଣ୍ଡା ହେବି। ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍କୁ ସାରା ବିଶ୍ୱ ନଜର ରହିଛି। କହିବାକୁ ଗଲେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ଖେଳୁନାହିଁ, ବରଂ ସାରା ବିଶ୍ୱ ସହ ଲଢ଼େଇ କରୁଛି। କାରଣ ସମସ୍ତେ ଭାରତକୁ ଗୋଟିଏ ପିଚ୍ରେ ଖେଳୁଛି ବୋଲି ଟାର୍ଗେଟ୍ କରିଚାଲିଛନ୍ତି। ଅନ୍ୟପକ୍ଷରେ ଭାରତ ଫାଇନାଲ ମ୍ୟାଚ୍ ପାଇଁ ଦୁବାଇ କ୍ରିକେଟ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ତେବେ ଏହା ମଧ୍ୟରେ ପାକିସ୍ତାନ କ୍ରିକେଟର ବାବର ଆଜମଙ୍କ ବୟାନ ଏବେ ଚର୍ଚ୍ଚାରେ ରହିଛି। ସେ ଭାରତ ବିଷୟରେ କହିଥିଲେ, ଫାଇନାଲ ମ୍ୟାଚ୍ରେ ଭାରତର ଘମଣ୍ଡ ନ୍ୟୁଜିଲାଣ୍ଡ ଭାଙ୍ଗିବ। ଆମେ ସିନା ଲଢ଼େଇ କରି ହାରିଗଲୁ, କିନ୍ତୁ ଆମ ପାଇଁ ଆମ ଭାଇ ନ୍ୟୁଜିଲାଣ୍ଡ ନିଶ୍ଚୟ ମ୍ୟାଚ୍ ଜିତିବ ଆଉ ଭାରତକୁ ହରେଇ ଚାମ୍ପିୟନ୍ସ ଟ୍ରଫି ନ୍ୟୁଜିଲାଣ୍ଡ ନେଇକି ଯିବ। ଆମର ଫୁଲ୍ ସପୋର୍ଟ ନ୍ୟୁଜିଲାଣ୍ଡ ଟିମ୍ ଉପରେ ରହିଛି ଆଉ ରହିବ ମଧ୍ୟ। ସେ ଆହୁରି କହିଥିଲେ, ରବିବାର ଜଣାପଡ଼ିବ ଭାରତର କେତେ ଦମ୍। ଗୋଟେ ପିଚ୍ରେ ଖେଳି ଭାରତର ଚର୍ବି ବଢ଼ିଗଲାଣି ଆଉ ନ୍ୟୁଜିଲାଣ୍ଡ ତାକୁ ନିଶ୍ଚୟ ଭାଙ୍ଗିବ। ଆଉ ଯଦି ଭାରତ ଫାଇନାଲ ଜିତେ ତାହେଲେ ମୁଁ ଲଣ୍ଡା ହେବାକୁ ପ୍ରସ୍ତୁତ ମଧ୍ୟ ଅଛି।